ଆମକୁ କାହିଁ ପାଣି ଦେଉନାହାନ୍ତି କ'ଣ ପାଇଁ ପାଣି ଦେଉନାହାନ୍ତି ଆମକୁ କହୁଛନ୍ତି ଟଙ୍କା 3500 ଡିପୋଜିଟ୍ କର ତାପରେ ତମକୁ ପାଣି ଦେବୁ ଆମେ ପଞ୍ଚାୟତର କ'ଣ ଏହା ନିୟମ ସରକାର କ'ଣ ଏହା ନିୟମ କରିଛି କି ଆମେ ଗଲୁ ଏଥର ତମ କଲେକ୍ଟର ଅଫିସ ପାଖକୁ ଗଲୁ ଆମ କାଗଜ ଚିରିକି ଫୋପାଡ଼ି ଦେଲେ କାହିଁ ଫୋପାଡ଼ି ଦେଲେ ଆମ କ'ଣ ସରକାରରେ କିଛି ନୁହଁ କି ତେଣୁ ଭୋଟ୍ଟା ନେଉଛନ୍ତି କାହିଁ ଭୋଟ୍ଟା ନେଉଛନ୍ତି ସରପଞ୍ଚ ଆମକୁ ଦେଖିଲେ କାହିଁ ଲୁଚୁଛି କାହିଁ ଲୁଚୁଛି ଆମକୁ ସରପଞ୍ଚ ଦେଖିଲେ କାହିଁ ଲୁଚିଲା ଆମେ ପାଣି ପିଇବୁନି ନଈରେ ପୋଚରା ପାଣିରେ ଗାଧେଇବୁ ଆମ ଦେହ ମୁଣ୍ଡ ଚର୍ମରୋଗ ହେଇଯାଉଛି ଆମେ କ'ଣ କ'ଣ ମେଡ଼ିସିନ୍ ଦେବେ କି ମଶାଣୀ କି ରାସ୍ତା ନାହିଁ ମଶାଣୀର ଯେଉଁ ଫର୍କ କ'ଣ ଭାଙ୍ଗି ଦେଇଛନ୍ତି କାହିଁ ଭାଙ୍ଗି ଦେଇଛନ୍ତି ସେଟା କ'ଣ କରିଥିଲେ କି ନା ଟଙ୍କା ଆସିନଥିଲା କାହିଁ ଆସିନଥିଲା ଘରଟି ଆମର ନାହିଁ ଆମର ଘର ଆସିଲେ ତ ଆମର ଘରଟିକି କାଟିଦେଲେ ଆମେ ମୂଲିଆ ଲୋକ ଖଟିଲେ ଖାଇବୁ ଆମେ କ'ଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛୁ କି ଆମେ କେମିତି ଚଳିବୁ ପକ୍କା ଘର ପାଇଁ ଆପଣ କାହାକୁ କରିଥିଲେ ହଁ ଆମେ କରିଥିଲୁ ଆସିଥିଲେ ଲେଖା ଆମର ମୋ ଆଧାର କାର୍ଡ଼ ନେଲେ ନେଇକି କହିଲେ ତମର ଘର ଅଛି ଆମ ଶ୍ୱଶୁର କୌଆ ମୂଳରେ ଘର କରିଥିଲେ ଆସନ୍ତୁ ଦେଖିବେ ସେ ଘରର କ'ଣ ଅବସ୍ଥା ଅଛି କେତେ ଦିନ ହେଇଗଲାଣି ଆପଣଙ୍କୁ ଆମେ ଅଭିଯୋଗ କରିବାର 2 ବର୍ଷ ହେଇଗଲାଣି ଏରିଆରେ ତ ଆମେ ଦେଖିଛୁ ବନ୍ୟା ଯେତେବେଳେ ଆସେ ସମସ୍ତଙ୍କ ଘରେ ପାଣି ପଶିଯାଏ କେମିତି ରହୁଥିଲେ ଆମେ ଛାତ ଉପରେ ରହୁଥିଲୁ ପାଲ ଟାଣିକି ରହୁଥିଲୁ ହେଲେ ଆମକୁ ଚୁଡ଼ା ଦେଖିଲେ ଦେବା ପାଇଁ ଯୋଗ୍ୟତା ନାହିଁ ତାହେଲେ ଆମେ କାହିଁ ଭୋଟ୍ ଦେବୁ ସରକାର ଆମ ପାଖରେ ଆମକୁ ଭୋଟ୍ ଦେବା ଦରକାର ନାହିଁ ଆଉ ଯଦି ଆମର ଆମ କଥା କେହି ନ ବୁଝିବେ ଆମେ ରାସ୍ତା ରୋକ କରିବୁ କଲେକ୍ଟର ଅଫିସ ବି ରୋଲ ରୋକ କରିବୁ।